କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକ ଥୁଆମୁଲ ରାମପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମର ଜଗନ୍ନାଥ କଲୋନୀ ଓ ତାଳବନ୍ଦପଡ଼ାରେ ଗତ କିଛିଦିନ ହେବ ପାନୀୟ ଜଳ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଦୀର୍ଘ କିଛି ବର୍ଷ ହେବ ଗ୍ରାମ ପଞ୍ଚାୟତ ତତ୍ତ୍ୱାବଧାନରେ ଥୁଆମୁଲ ରାମପୁର ଗ୍ରାମର କେତେକ ପଡ଼ାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଜଳ ଯୋଗାଣର ବ୍ୟବସ୍ଥା ଉପରେ ବାଧା ସୃଷ୍ଟି ହୋଇଥାଏ। ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ କରୁଥିଲେ ମଧ୍ୟ ବହୁ କଷ୍ଟରେ ଏହାର ସମାଧାନ ହେଉଥିଲା। ଗ୍ରୀଷ୍ମ ଋତୁର ପ୍ରଭାବରେ ପାନୀୟ ଜଳ ସମସ୍ୟା ଅଧିକ ଜଟିଳ ହୋଇଥାଏ। ଗତ କିଛିଦିନ ହେବ ଏହି ଦୁଇଟି ପଡ଼ାକୁ ପାନୀୟ ଜଳ ଯୋଗାଣ ହୋଇପାରୁନି, ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ମଙ୍ଗଳବାର ଜଗନ୍ନାଥ କଲୋନୀ ଓ ତାଳବନ୍ଦ ପଡ଼ାର ମହିଳାମାନେ ଆସି ଥୁଆମୁଳ ରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋଟେ ବୋରିଂ ନେ ଏତେ ଗୁଡ଼ା ଲୋକ ପାଣି ଖାଉଛୁ, 60-70 ଲୋକ ପାଣି ଖାଉଛୁ, ପାଣି ଛାଡ଼ିଥିଲା ପାଇପ୍ ପାଣି ଏଇଟା ବନ୍ଦ କରାହେଇଛି, ଅସୁବିଧା ହେଇଯାଉଛୁ ଆମେ, ଆମକେ ପାଣି ନାଇଁ ମିଲବାର, ପାଣି ଲାଗି ଆମେ ବେଶୀ ହଇରାଣ ହେଇଯାଉଛୁ, ଆମକେ ପାଣି ମିଳୁ, ସରପଞ୍ଚ ଆମକେ ପାଣି ଦେଉ, ନହେଲେ ଆମର କେତେ ଗୋଟେ ନଲ୍ ଦେଉ, ଏ ପାଣି ତ ବନ୍ଦ କରିଛ, ବନ୍ଦ କରିଛନ୍, 12-13 ଦିନ ହେଇଗଲା, ଆର୍ କେନ୍ ବାଟ ପାଣି ପାଇ, ସରପଞ୍ଚକେ କହିଲୁ ଆ ସବକେ କହିଲୁ। ଏ ସମ୍ପର୍କରେ ଯେତେବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚଞ୍ଚଳ ହରିଜନ ଓ ସରପଞ୍ଚ ଶ୍ରୀ ଅମର ସିଂ ମାଝୀଙ୍କୁ ପଚରାଗଲା, ସେ ପମ୍ପ ହାଉସ୍ର ମୋଟର ପୋଡ଼ିଯାଇଥିବା ଦର୍ଶାଇଛନ୍ତି, ଯାହା ଦୁଇ ଦିନ ମଧ୍ୟରେ ମରାମତି ହୋଇ କାର୍ଯ୍ୟକ୍ଷମ କରାଯିବ ବୋଲି ମତ ରଖିଥିଲେ। ଆମକେ ପାଣି ଅସୁବିଧା ହେଇଛେ, ଆମକୁ ପାଇପ୍ ପାଣି ନାହିଁ କି ନଲକୁଆ ନାହିଁ କିଛି ନାହିଁ, ଏଇଟା ବେମାର ଲାଗିଛେ, ପାଣି ନେଇ କାଜେ ଆମେ ବହୁତ ଅସୁବିଧା ହେଇଛୁ, ଗୋଟେ ନଳକୂଆର ପାଣି ସମସ୍ତେ 50-60 ଘର ଖାଉଛୁ, ଆମକେ କିଛି ପାଣି ଅଟୁ ନାହିଁ, ପାଣି ଅଟୁ ନେଇ କାଜେ ଆମେ ଅବସ୍ଥାରେ ଅଛୁ, ଆମକେ ତ ସଫା ପାଣି ପିଅ ବୋଲୁଛନ୍, ବେମାର ହେଉଛି ଇଏ ହେଉଛି ସେଇ ହେଉଛି ବୋଲୁଛନ୍, ଆମେ ଗୋଲିଆ ପାଣି ବନ୍ଦର ପାଣି ପିଇକରି ବେମାର ଧରେ ଏ ମୁଁ କି ଆଜ୍ଞା, ବନ୍ଦର ପାଣି ଗାଧି କରି ବେମାର ଧରେ ଏ ମୁଁ କି ଆଜ୍ଞା, କୁହ ଆମର ପାଇପ୍ ବି ଛାଡ଼ୁ ନାହିଁ କିଛି ନାହିଁ, ଆମେ କେତେ ଅସୁବିଧାରେ ଚଳୁଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।